ମୁଁ ନୁହେଁ ମୁଁ, କାହା ପାଇଁ ମୁଁ, କାହା ଦ୍ୱାରା ମୁଁ, ତେଣୁ କାହିଁକି କହିବି ମୁଁ। ରକ୍ତ ମାଂସ ସିନା ଗଢ଼ିଛି ଏ ଶରୀରକୁ, ଯଦି କେବେ ଲୋଡ଼ା ହୁଏ ଟିକିଏ ରକତ, ତାହେଲେ ଖୋଜିବାକୁ ହେବ ମୋତେ ଆଉ କାହାକୁ, ଖାଦ୍ୟ ଟିକେ ଲୋଡ଼ା ହେଲେ ମୋର ଖୋଜିଥାଏ ସେଇ ଫଳ ଫୁଲ ଭରା ଧରିତ୍ରୀକୁ। ପାଣି ଟିକିଏ ପାଇଁ ଭରସା ମୋର ପ୍ରକୃତି ଦେଇଥିବା ସେଇ ନଦୀ ପୋଖରୀ ଅବା ମାଟି ତଳକୁ। ବଞ୍ଚିବା ପାଇଁ ଖୋଜେ ମୁଇଁ ଅମ୍ଳଜାନକୁ, ଯଦି ନଥାନ୍ତା ସବୁଜ ଗଛ, କୋଉଠି ପାଇଥାନ୍ତି ତାହାକୁ। ଖରା ପାଇଁ ଖୋଜିଥାଏ ମୁଇଁ ସୂର୍ଯ୍ୟ ଦେବତାକୁ, ଭରସା ପାଇଁ ଭରସା ମୋର ସେଇ ମେଘ ଭରା ଆକାଶକୁ। ମୋ ପାଖେ କ'ଣ ଅବା ଅଛି ତେଣୁ କାହିଁକି କହିବି ମୁଁ। ମୁଁ ନୁହେଁ ମୁଁ, କାହା ପାଇଁ ମୁଁ, କାହା ଦ୍ୱାରା ମୁଁ, ତେଣୁ କାହିଁକି କହିବି ମୁଁ।